ସମ୍ବଲପୁର ଡବଲ ମର୍ଡର ଘଟଣାରେ ଆଉ ତିନି ଜଣ ଗିରଫ। ଶଙ୍କରମୁଖୀ ହତ୍ୟା ଘଟଣାରେ ଆଜି ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ସୁଜିତ ନାଗ ହତ୍ୟା ପୂର୍ବରେ ଘଟଣାରୁ ସାତ ଜଣଙ୍କୁ ଗିରଫ କରିଥିଲା ପୁଲିସ, ଫଳରେ ଡବଲ ମର୍ଡର ଘଟଣାରେ ଗିରଫଦାରୀ ସଂଖ୍ୟା ଦଶକୁ ଛୁଇଁଛି। ପୁଲିସର ଗିରଫଦାରୀକୁ ବିରୋଧ କରି ଠେଲକପଡ଼ାରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ଫଳରେ ଗାଡ଼ି ଚଳାଚଳ ଠପ୍। ସହରରେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପାଞ୍ଚ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।